ଓ ସି ମତେ ଝାଡ଼ା ଲାଗିଲାନି। ଆରେ ଦେଖ ବୁଢ଼ା କେମିତି ଗାଡ଼ିକି ପେଲି ପେଲି ଆଣୁଛି। ମତେ ହଗେଇଲାନି। ଏତେ ଡେରି ଯାଏ ତମେ କ'ଣ କରୁଥିଲ? ହଉ ମା, ତମେ ହଗିକି ଆସିବ। ମୁଁ ଘରକୁ ଯାଉଛି, ତମେ ପଛେ ପଛେ ଆସିବ। ହଉ ମା, ସେ ମାଠିଆ ବିଲରେ ହଗାହଗି କରିବନି। ଆରେ ଜଲ୍ଦି ଜଲ୍ଦି ଚଲା, ନାଇଁ ଠିଆରେ ଠିଆରେ ବହିଯିବ। ଆରେ ତା ଗାଣ୍ଡିରେ ଗେଞ୍ଜିଲାକୁ ଏତେ ପାୱାରଫୁଲ ସେ ହେଇଗଲା। ଆରେ ତମେ ସବୁ ସହରରୁ ଆସି ଆମ ବିଲରେ ଝାଡ଼ା ବସୁଛ। ଏଇ ଜମି କାହାର ଜାଣିଛ? ମାଧିଆ। ତୋ ଦାଢ଼ି ପୁଡ଼ା କେବେ? ମୁଁ ଯଦି ଚାହିଁବି ହଗି ହଗି ତମ ବିଲ ଫୁଲ ମୋ କରିଦେବି। ଭାଇ ଜାଣିଲେ ମାଧିଆର ମଝି ଗୋଡ଼କୁ ହାଣିଦବ। ତୁ ମୋ ଭଉଣୀକି ହାତ ଉଠେଇଲୁ ଟିକେ ତୋ ବିଲରେ ହଗିଲା ବୋଲି। ଆଜି ଏମିତି ତତେ ମାରିବି ଯେମିତି ସବୁଦିନ ପାଇଁ ତୋର ମନେ ରହିବ ସେଇ କଥା। କ ଖ ଗ ଘ ଙ। ତୋ ଭଉଣୀ ମୋ ବିଲରେ ହଗିଲା, ସେ ସବୁ ମତେ ପସନ୍ଦ ନୁହଁ। ସେଦିନ ମୁଁ ହଗିଲି, ମତେ ପିଟିଲା, ଆଉ ଆଜି ମୋ ଭାଇକୁ ପିଟି ପିଟି ଗାଣ୍ଡି ଫଟେଇ ଦେଲା। ଉପରୁ ପଇଲା ତାଳ। ଆମ ବାପାଙ୍କୁ ଯେତେ ବୁଝେଇଲେ କ'ଣ ହେବ? ସେ ହେଉଛନ୍ତି ଗୋଟେ ବଡ଼ କଳାଙ୍ଗାର। ମୁଁ ହଉଛି ଏଇ ଗାଁର ସରପଞ୍ଚ। ମୋ ଇସାରା ବିନା ଗାଣ୍ଡିରୁ ପାଡ଼ ବି ବାହାରିବନି। ହଉ, ତମେମାନେ ଆଉ ହଗିବନି। ତା କଥା ମୁଁ ଗାଁ ମିଟିଂରେ ବିଚାର କରିବି। ସେ କ'ଣ କରିଛି କ'ଣ ନାହିଁ। ମୁଁ ତମ ପଦାରେ ହଗିବାରୁ ତମେ ମୋ ଉପରକୁ ହାତ ଉଠେଇଲ। ମତେ ଆଉ ହାର୍ଡ କରନା, ନାଇଁ ଭାଷା କହିବି। ଚୁପ୍ କର ସମସ୍ତେ। ମୋ ଝିଅ ତାର ବିଲରେ ହଗିଲା ବୋଲି ସେ ତା ପଛ ଲାଲି କରିଦେଲା। ମୁଁ ସରପଞ୍ଚ ହିସାବରେ ଏଇଆ ନିଷ୍ପତ୍ତି ନେଉଛି, ତା ପଛ ବି ଲାଲି କରାଯାଉ। ଦୟା କରନ୍ତୁ ଆଜ୍ଞା, ମୋ ଭାଇ ପରିସ୍ଥିତିରେ ପଡ଼ି ଏମିତି କରିଦେଲା, କିନ୍ତୁ ଆଉ ଏମିତି ସେ କେବେ କରିବନି। ମୁଁ ତା ପାଇଁ ଭୁଲ ମାଗୁଛି। ନା ଭାଇ ନା, ତାଙ୍କ ପିଲା ଟାଇମ୍ ବି ଚାଲିଛି, ସେମାନେ ପେଲନ୍ତୁ। ମୋ ପିଲା ଟାଇମ୍ ହେଲେ ମୁଁ ତାକୁ ଭଲସେ ପେଲିବି।
ତମର ମନ ଅଛି ସେ ବିଲର ଚାପର କଥା? ଆଜି ନିଅ।